ନମସ୍କାର, ସୁଶ୍ରୀ ସାଗାକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ କଲ୍ୟାଣୀ। ଚୀନରେ ଅନୁଷ୍ଠିତ ହୋଇଥିବା ଏସସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଏହା ଆନ୍ତର୍ଜାତୀୟ ଦୃଷ୍ଟି ଆକର୍ଷଣ କରିଛି, କାରଣ ମାସେ ବା ଦେଢ ମାସ ପୂର୍ବରୁ ଗୋଟିଏର ଛାଇ ଦେଖିଲେ ଅପରଟିର ନାହି ଡେଉଁଥିବା ସ୍ଥିତିରୁ ବାହାରି ଭାରତ ଓ ଚୀନ ଭଳି ପାରମ୍ପରିକ ଶତ୍ରୁ ଥିବା ରାଷ୍ଟ୍ର ପରସ୍ପରର ନିକଟତର ହୋଇ ଗୋଟିଏ ପକ୍ଷ ଗଢିବାର ସମ୍ଭାବନା ସୃଷ୍ଟି ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଚୀନ ଉପରେ ପୁନର୍ବାର ବିଶ୍ୱାସ କରିବା ଭାରତ ଉପରେ ଭାରି ପଡିବନି ତ? କାରଣ ଇତିହାସ ସାବ୍ୟସ୍ତ କରିସାରିଛି ଚୀନ ଏକ ଭରସା ଅଯୋଗ୍ୟ ରାଷ୍ଟ୍ର। ଅନେକ ଦୃଷ୍ଟାନ୍ତ ରହିଛି। 1962 ମସିହାରେ ଯେତେବେଳେ ହିନ୍ଦୀ ଚୀନ ଭାଇ ଭାଇର ଡାକରେ ପୁରା ଗଗନ ପବନ ମୁଖରିତ ହେଉଥିଲା, ସେହି ସମୟରେ ଚୀନ ଭାରତ ଉପରେ ପ୍ରଥମ ଆକ୍ରମଣ କରିଥିଲା। ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ପାଳି ଶାସନ କାଳରେ 2014ରୁ 2019 ମସିହା ମଧ୍ୟରେ ସେ 4 ଥର ଚୀନ ଗସ୍ତରେ ଯାଇଥିଲେ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ 3 ଥର ଭାରତ ଗସ୍ତରେ ଆସିଥିଲେ। ଏଭଳି ସଦିଚ୍ଛାମୂଳକ ଆବାଗମନ ସତ୍ତ୍ୱେ 2021 ମସିହାରେ ଗଲୱାନ ଆକ୍ରମଣର ସଂରଚନା କରି ଚୀନ ପ୍ରମାଣ କରିଦେଇଥିଲା ସେ ଏକ ବିଶ୍ୱାସ ଅଯୋଗ୍ୟ ରାଷ୍ଟ୍ର। ତା ପରେ ପରେ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଯୁଦ୍ଧ ସରଞ୍ଜାମ ଯୋଗାଇଥିଲା ଚୀନ ଏବଂ ପହଲଗାମ ଗଣହତ୍ୟାକୁ ଏକ ଆତଙ୍କବାଦୀ ଆକ୍ରମଣ ଭାବରେ ସ୍ୱୀକାର କରିନଥିଲା। ଆମେରିକୀୟ ଟାରିଫକୁ ପ୍ରତିହତ କରିବା ଲକ୍ଷ୍ୟରେ ଭାରତ ଚୀନ ଏକତ୍ର ହୋଇଛନ୍ତି ସତ, କିନ୍ତୁ ଭାରତକୁ ଯେ ଏଭଳି ସମ୍ପର୍କର ଅଧିକ ଆବଶ୍ୟକତା ଅଛି, ତାହା ଚତୁର ଚୀନକୁ ବେଶ ଭଲ ଭାବରେ ଜଣାଅଛି। ତୀବ୍ର ଉଚ୍ଚାଭିଳାଷୀ ଓ ବିସ୍ତାରବାଦୀ ଚୀନ ଏହି ସ୍ଥିତି ଓ ସୁଯୋଗକୁ ଭାରତ ବଶୀକରଣ ପାଇଁ ବ୍ୟବହାର କରିପାରେ। ସେହି ଦୃଷ୍ଟିରୁ ଏହି ନୂତନ ସମୀକରଣରୁ କଣ ଫଳ ମିଳିବ ଏବଂ ଏଥିରୁ କଣ ଆଶା କରାଯିବା ଉଚିତ, ତାହା ଏକ ବିତର୍କିତ ପ୍ରଶ୍ନ। ଧନ୍ୟବାଦ।